এই যে ଅର୍ଡର ଅର୍ଡର ଅଦାଲତର ସମୟ ନଷ୍ଟ ହଉଛି ମିଷ୍ଟର ବରାଳ। ସନା ବାବୁ ଆପଣ ଜଣେ ମଣିଷ, ମୁଁ ବି ଜଣେ ମଣିଷ, ସିଏ ବି ଜଣେ ମଣିଷ। ପରସ୍ପରକୁ ହେଲ୍ପ କରନ୍ତୁ। ମୁଁ 10 ଟଙ୍କା ମାଗିଛି ମୋତେ ଦେଇଦିଅ। ଆପଣଙ୍କର ବନ୍ଧୁମାନେ ଆପଣଙ୍କ ଚାରିପଟେ ଯେଉଁ ଭିକାରୀମାନେ ଭିକ ମାଗନ୍ତି ସେମାନେ ଆପଣଙ୍କ ଭିତରେ ଗୋଟେ ପ୍ରତିଭା ଦେଖିଛନ୍ତି। ମାନେ ମୋର ସେକ୍ରେଟାରୀ ମୁଁ, ଆମର ଆସୋସିଏସନ ସେକ୍ରେଟାରୀ ମୁଁ। ତ ସେ ପ୍ରତିଭାଟି ହେଲା ଯେ ଆପଣ ବହୁତ ଭଲ ଅଭିନୟ କରିପାରନ୍ତି। ମାନେ ବିଦ୍ୟାଳୟ ମୁଁ ସେଇ କଥାଟା କହିବି କି ନା 9 ଦିନ କହିବି। ତ ଆପଣଙ୍କର କୌଣସି ଶାରୀରିକ ମାନେ ଗୁଣ ମୁଁ ନାହିଁ, ପୁରା- ଅଭିନୟ କରିପାରୁଛନ୍ତି, ଆପଣ ଭିକ କାହିଁ ମାଗୁ- ଭୁଲି ଯାଆନ୍ତୁ। ମୁଁ ଯୋଉ ଫାଷ୍ଟ ଆସି କାଶିଲି ତମେ ମୋତେ ପଚାରିଲ କାହିଁକି କାଶୁଛ, ମୁଁ କ'ଣ କହିଲି? ଯକ୍ଷ୍ମା ମୋ ଜୀବନରେ ବୋଧେ 6 ମାସ ଖଣ୍ଡେ ପରେ ମୁଁ ଆଜି ପ୍ରଥମ ଥର ପାଇଁ କାଶିଲି। ଯକ୍ଷ୍ମା ନାଁ କ'ଣ ମୁଁ ହଠାତ୍ କେମିତି ମୋ ତୁଣ୍ଡକୁ ପଳେଇ ଆଇଲା। ମାନେ ମୁଁ ଯକ୍ଷ୍ମା କ'ଣ ଜାଣିନାହିଁ। ତାପରେ ଯଦି ବି ମୋତେ ଯକ୍ଷ୍ମା ହେଇଥାନ୍ତା ମୁଁ ପୁରା ସେଇ ଯେଉଁ କ'ଣ ଟ୍ୟାବଲେଟ୍ ମିଳୁଛି ତାକୁ ଖାଇଦେଲେ ଭଲ ହେଇଯିବ ମାଗଣାରେ। ସେଗୁଡ଼ା କାହିଁକି ମୋତେ ହବ? 3 ଟଙ୍କା ବି ଖର୍ଚ୍ଚ କରିବି। ସେଇଟା ନୁହଁ, ମିଛରେ କହିଲେ ଅଭିନୟ। ଏମିତି ବସିଥିବି ମନ୍ଦିର